ଆଜି ବି ମନେ ପଡ଼େ ସେଦିନ ଚାଳିଶ ଯବାନଙ୍କ ବଳିଦାନର କଥା। 2019 ଫେବୃଆରୀ 14 ଯେଉଁଦିନକୁ ଭୁଲିନି ସମଗ୍ର ଭାରତ। ଯେଉଁ କଥା ମନେ ପଡ଼ିଲେ ଦେହରେ ଖେଳିଯାଏ ଶିହରଣ, ଆଖିର ଝରି ଆସେ ଅଶ୍ରୁର ଲୁହ ଏବଂ ଥରି ଉଠେ ଛାତି। ଏହିଦିନ ହୋଇଥିଲା ଜାମ୍ମୁ କାଶ୍ମୀରର ପୁଲୱାମାରେ ସେନାବାହିନୀର ଗାଡ଼ି ଉପରକୁ ହୋଇଥିଲା ଭୟଙ୍କର ବିସ୍ଫୋରଣ, ଯେଉଁ ଆତଙ୍କବାଦୀଙ୍କ ବିସ୍ଫୋରଣରେ ଶହୀଦ ହୋଇଯାଇଥିଲେ 40 ଜଣ ବୀର ଯବାନ। ଯେତେବେଳେ ସାରା ଦେଶ ପ୍ରେମ ଦିବସ ଭାବରେ ପାଳନ କରୁଥିଲା ସେତେବେଳେ ପୁଲୱାମାରେ ବହିଯାଇଥିଲା ରକ୍ତର ଧାର। ସେଦିନ ହୁଏତ କାହା ପରିବାର ନିଜ ପୁଅକୁ ଫେରିବା ବାଟକୁ ଅପେକ୍ଷା କରି ବସିଥିଲା, ତ ଆଉ କାହାର ପ୍ରେମିକା ନିଜର ମନର ମଣିଷ ସହ ପଦିଏ କଥା ହେବାକୁ ଚାହିଁ ରହିଥିଲା। ହେଲେ ସେଦିନର ସେ ଭୟଙ୍କର ଦୁର୍ଘଟଣା ଯେମିତି ସବୁକିଛି ମାଟିରେ ମିଶାଇ ଦେଇଥିଲା। ଯୁଆଡ଼େ ଦେଖିବ ସିଆଡ଼େ କେବଳ ବୀର ସହିଦ ରକ୍ତର ଛିଟା, ଯାହାଙ୍କ ମଧ୍ୟରେ ଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାଣିଶିଖର ଗ୍ରାମର ଶହୀଦ ପ୍ରସନ୍ନ ସାହୁ, ଯାହାଙ୍କ ବଳିଦାନରେ ଗର୍ବିତ ହୋଇଥିଲା ନାଉଗାଁ ମାଟି ଓ ଦେଶ। ତାଙ୍କର ବଳିଦାନକୁ ଆଜି ବିତିଯାଇଛି 5 ବର୍ଷ, କିନ୍ତୁ ତାଙ୍କର ବଳିଦାନକୁ ଭୁଲିନି ନିଜ ଜନ୍ମ ମାଟି ଆଉ ସାରା ଦେଶ ଯାହାକୁ ଝୁରୁଛି। ଦେଶ ପାଇଁ ତାଙ୍କର ବଳିଦାନକୁ ନେଇ ଗର୍ବ କରୁଛନ୍ତି ପରିବାର ଲୋକେ। ଆଜି ତାଙ୍କର ସେ ସ୍ମୃତିକୁ ମନେ ରଖିବା ପାଇଁ ଗ୍ରାମବାସୀ ଓ ପରିବାରଙ୍କ ପକ୍ଷରୁ ମିଳିତ ଉଦ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟପଟେ ଯାହାଙ୍କ ବଳିଦାନ ପାଇଁ ସାରା ଦେଶ ଗର୍ବିତ ହେଲେ ତାଙ୍କ କାର୍ଯ୍ୟକୁ ଅଣଦେଖା କରୁଛନ୍ତି ଜିଲ୍ଲା ପ୍ରଶାସନ, କିନ୍ତୁ ପ୍ରଶାସନ ତାଙ୍କର ଏହି ବଳିଦାନକୁ ଚିରସ୍ମରଣୀୟ କରି ରଖିବା ପାଇଁ ଆଦର୍ଶ ବିଦ୍ୟାଳୟ, ଆଦର୍ଶ ଗ୍ରାମ କରିବା ସହିତ ଗ୍ରାମୀଣ ପାର୍କ ଓ ଶିଖରଘାଟ ପୋଲ ପ୍ରଭୃତିକୁ ତାଙ୍କ ନାମରେ ନାମିତ କରାଯିବାର ଯେଉଁ ବ୍ୟବସ୍ଥା ରହିଥିଲା ତାହା କେବଳ କାଗଜପତ୍ରରେ ସୀମିତ ହୋଇ ରହିଯାଇଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହାକୁ ଯଥାଶୀଘ୍ର କରାଯିବା ପାଇଁ ସରକାର ଓ ପ୍ରଶାସନ ନିକଟରେ ଦାବି ରଖିଛନ୍ତି ଗ୍ରାମବାସୀ। ଯେତେ 5 ବର୍ଷ ପୁରା ହେଇଗଲା ଶହୀଦ ହେବାର, ଯେତିକି କଷ୍ଟ ବି ଲାଗୁଛି ସେତିକି ବି ଗର୍ବ ବି ମୁଁ ଅନୁଭବ କରୁଛି। ଆଉ ଶହୀଦ 5 ବର୍ଷ ତାଙ୍କର କଥା ବି ବହୁତ କିଛି ମନେ ପଡ଼ି ଅନୁଭବ କରିହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ, ଯେହେତୁ ସେ ଶହୀଦ ହୋଇଥିଲେ ତାଙ୍କ ତରଫରୁ କିଛି ଆପଣମାନଙ୍କୁ ଏ ସମୟରେ କିଛି ସମ୍ବର୍ଦ୍ଧନା ହେଉ ବା କିଛି ସେମାନେ କରୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ? ଜିଲ୍ଲା ପ୍ରଶାସନ ଗାଁରୁ ପୁଅଟି କରୁଛି। ମୋ ନାଁ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, ମୁଁ ଶହୀଦ ସ୍ମୃତି ପରିଷଦର ସଭାପତି ଅଛି। 2019 ମସିହା ଏଇ ଫେବୃଆରୀ 14 ତାରିଖରେ ଆମେ ଯେତେବେଳେ ଶୁଣିଲୁ ଆମ ଗାଁର ପୁଅ ପ୍ରଶାନ୍ତ ସାହୁ ଶହୀଦ ହୋଇଯାଇଛନ୍ତି ପୁଲୱାମା ଆତଙ୍କବାଦୀ ଆକ୍ରମଣରେ, ପ୍ରଥମେ ଆମେ ନିଜକୁ ବିଶ୍ୱାସ କରିପାରୁନଥିଲୁ। ଯେତେବେଳେ କନଫର୍ମ ହେଲୁ ବହୁତ ଦୁଃଖ ଲାଗିଥିଲା। ଜୟ ହିନ୍ଦ। ମୁଁ ଉତ୍କଳ ସେବାନିପତି ସେନାନୀ ଆସୋସିଏସନ୍ ଜେନେରାଲ ସେକ୍ରେଟାରୀ ପ୍ରଦୀପ କୁମାର ସ୍ୱାଇଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆମର ମିଡ଼ିଆ ଭାଇମାନଙ୍କୁ। ଆଜି ଯେଉଁ ଜାଗାରେ ବୀରଭୂମି ଯେଉଁ ବୀର ଭାଇ ପ୍ରସନ୍ନ ଭାଇଙ୍କ ଜାଗାରେ ଆପଣମାନେ ପହଞ୍ଚନ୍ତି, ମୁଁ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଏ ଗଣମାଧ୍ୟମରେ। ସେଦିନ ଯେଉଁ ଥିଲା 14 ଫେବୃଆରୀ 19, ସେଦିନ ତ କୋହ ଭରା ଯେଉଁ ସିଚୁଏସନ୍ ସୃଷ୍ଟି କରିଥିଲା ଆମର ଦୁଶ୍ମନ ପାକିସ୍ତାନ, ଯେଉଁ ବିହୁ ରଚିଥିଲା, ଯେଉଁ ବିହୁରେ ଆମ ଭାଇମାନେ ସେ ବିହୁରେ ଫସି ଯାଇକି ଯେଉଁ ପ୍ରକାର ସେମାନଙ୍କର ପ୍ରାଣବଳି ଦେଇଥିଲେ ଏଇ ଦେଶ ମାଟି ପାଇଁ, ତାକୁ କେବେ ଆମେ ଭୁଲି ପାରିବୁନୁ। ଆଉ ମୁଁ ଆଜି ମୋର ଅନୁଭୂତି ହିସାବରେ କହୁଛି, ଯଦିଓ ଆଜି ଆମେ ଉତ୍କଳ ସେବାନିବୃତ୍ତି ସେନାନୀ ଆସୋସିଏସନ୍ ଆଜି ଠିଆ ହୋଇଛି, ସେଦିନ ଘଟଣାକୁ ନେଇକି ଆମେମାନେ ଏକଜୁଟ ହୋଇଛୁ। ଆଉ ଏ ଦିନକୁ ଆମେ କେବେ ବି ଭୁଲି ପାରିବୁନୁ। ଇଏ ଉଷା ଓଡ଼ିଶା, ଉଷା ଜଗତସିଂହପୁର ଯେଉଁ ଆମର 30 ଡିଷ୍ଟ୍ରିକ୍ଟରେ ଯେଉଁ ଆସୋସିଏସନ୍ ଅଛି, ଏ ଉଷା ସେହିଦିନ ଗଠନ ହୋଇଥିଲା ଯେଉଁଦିନ ପୁଲୱାମା ଆଟାକ୍ ହୋଇଥିଲା। ଆଉ ସେ ଆଟାକ୍ ପରେ ଯେଉଁ ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚ କରିଥିଲୁ ଭୁବନେଶ୍ୱରରେ, ଭୁବନେଶ୍ୱରରେ ଆମେ ସମସ୍ତ କଲେଜ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲୁ, ସେମାନେ ଆସିଥିଲେ। ଆମେ ଗୋଟେ ପଦଯାତ୍ରା କରି କ୍ୟାଣ୍ଡେଲ୍ ମାର୍ଚ୍ଚ କରିକି ଯେଉଁ ଆମର CRP ବଟାଲିୟନ୍ ଭୁବନେଶ୍ୱର ଅଛି ତାଙ୍କ ମେନ୍ ଗେଟ୍ରେ ଯାଇକି ଆମେ ସେଠି କ୍ଲୋଜ୍ କରିଥିଲୁ। ସେଠି ଅଗଣିତ ଆମର ରିଟାୟାର୍ଡ଼ ଭାଇମାନେ, CRP, BSF, ଆର୍ମି, ନେଭି, ଏୟାରଫୋର୍ସ ମାନେ ସମସ୍ତେ ଆସିକି ସେ ଶୋଭାଯାତ୍ରାରେ ସହଯୋଗ କରିଥିଲେ। ଆଉ ସେହିଦିନ ଏଇ ଉତ୍କଳ ସେମାନଙ୍କୁ ସେନାନୀ ଆସୋସିଏସନ୍ ଜନ୍ମ ହୋଇଥିଲା, ମାନେ ସୃଷ୍ଟି ହୋଇଥିଲା, ସେଥିପାଇଁ ସେ ଦିନକୁ ଆମେ କେମିତି ଭୁଲିବୁ ସାର୍। ତ ଆମେ ତ ଅନୁଭବ କରୁଛୁ, ଆଉ ଆମେ କୌଣସି ଆଙ୍ଗେଲରେ ବି କାହା ପାଖକୁ ନ ଯାଇଛୁ ବୋଲି ମାନେ ନାହିଁ, କିନ୍ତୁ ଆମେ ଯେତେବେଳେ ଏ ଜାଗାରେ ଆସିକି ପହଞ୍ଚିବା ପାଇଁ ଚେଷ୍ଟା କଲୁ, ଏଠାକାର ଯେଉଁ ଶହୀଦ
जो आमर ई अछि संगठन अछि आमर प्रदुन सार अछन्ति तांको सहित जोगाजोग कला पर आमे प्रथम गोटे प्रोग्राम एटे करलु आउ तांको सहित आलोचना परे आमे समस्त डिसाइड करलु नाइ ये प्रोग्राम को जो प्रकार आम भितर आमे रखिता को सीमित रखिबानी आमे प्रत्येक जिल्ला रे प्रत्येक गां रे भी लोक जानिया दरकार प्रसन्न भाई आमर गर्व थिले आउ से देश पई सोई देइसेंति से दिन दिनटा को बहुत धूमधड़ बनिया पई किंतु आमे चेष्टा कला परे भी प्रशासन आउ तांकर तांको एंगल रे एपर्यंत सीमित किछि आमर सहयोग आमे पाई पारनु अनुभव करि पारनु आउ सेति पई आमे समस्ते जो संगठन अच्छी जो शहीद संगठन अच्छी ग्रामवासी मन समस्त फिल करें आशा करूँ निश्चिंत आपण मानक मध्यम से पास खबर पहुँच जगत सिंहपुर आलोक कुमार रिपोर्ट ओडिया।